ସମସ୍ତେ ଗାଇବା କଥା, ସମସ୍ତେ ଗାଇବା କଥା, କାହିଁକି ନାରା କହନ୍ତି ସମାଜରେ କି ଦେଲା କି ସୁନ ସୁନ ଗଲା ଭାଇ ହୋ ଆଉ ସୁନ ମୋର ମା ବହନୀ ହୋ, ସୁନ ସୁନ ଗଲା ଭାଇ ହୋ ସୁନ ମୋର ମା ବହନୀ ହୋ, କହୁଛି ବଥାନି ବିଗତର କଥା ନି ପୁରୁଖା ଲୋକର ଠାରୁ ଶୁଣି, ଟିକେ ଧ୍ୟାନ ଦେବେ ଯେ କହୁଛି ବଥାନି ବିଗତର କଥା ନି ପୁରୁଖା ଲୋକର ଠାରୁ ଶୁଣି ଇ ଆମର ନାଗରାକ୍ରାନ୍ତି ସମାଜର କାହାଣୀ, ଟିକେ ଜୋରଦାର ତାଳି ଦେବା ସବେ।